ଗଞ୍ଜାମ ଜିଲ୍ଲା ଗୁଜୁରାଳି ଗାଁର ଏହି ଚିତ୍ର। ଜଣେ 75 ବର୍ଷୀୟ ବୃଦ୍ଧା ସ୍ୱାମୀ 30 ବର୍ଷ ହେଲା ନିରୁଦ୍ଦିଷ୍ଟ ହୋଇଯିବା ପରେ ଏକାକୀ ହୋଇପଡ଼ିଛନ୍ତି। ସରସ୍ୱତୀ ଡାକୁଆ ଭଙ୍ଗା ଦଦରା କୁଡ଼ିଆରେ ଭାଗ୍ୟକୁ ଆଦରି ପଡ଼ିଛନ୍ତି। ଛଣ ଛପର ଟିକିଏ ମଧ୍ୟ ଘର ଉପରେ ପକାଇବାକୁ ଅସମର୍ଥ ହୋଇପଡ଼ିଥିବା ବେଳେ ଏବେ ସ୍ୱେଚ୍ଛାସେବୀ ସଂଗଠନ ଦେଇଥିବା କଳା ପଲିଥିନ ତଳେ ବିତୁଛି ଜୀବନ। ବାହାରେ ପରଘରେ କାମ କରି ଯାହା ମିଳୁଛି ସେଥିରେ ପୁରୁଛି ପେଟ। ବୟସ 75 ନେଇଥିଲେ ମଧ୍ୟ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଏଯାଏଁ ସାମିଲ ହୋଇନାହାନ୍ତି। ରାସନ କାର୍ଡରେ ମିଳୁଥିବା 5 କିଲୋ ଚାଉଳରେ ତାଙ୍କ ଜୀବନ ବିତୁଛି। ବାପା ମାରିବାର 30 ବର୍ଷ ହେଲାଣି। ଭାତ 20 ଥର କାଗଜ ଦେଲି, ଚିରି ଚିରି ଗାଣି ଚାଲି ପଡ଼ିଗଲା। ଘର ଆଇଲା, ଘର କୁଆଡ଼େ ପଳେଇଲା, ଆଉ କିଏ କରିବି? ଅଛି କାହା ପାଖରେ ରହିକି କୁଆଡ଼େ ଯିବି ଯେ? ମୋର କିଏ ନାହିଁ ବାବୁ, ଜାଣିଲ ପାର୍ଲେ ଯାହା କେବେ କରୁଥିବ କ'ଣ କାମ? ଏବେ ତ ଆଉ କିଛି କରିପାରିବାର ନାହିଁ, କରିପାରିବାର ନାହିଁ। ଏବେ ତମର ତାର ଏମିତି କ'ଣ କଲେ କିଏ 5 ଟଙ୍କା, କିଏ 10 ଟଙ୍କା, ଏମିତି କିଏ ଚାଉଳ ଅଡ଼େ ଦେଲେ ଏମିତି ଖାଇବା କଥା? ଆଉ କ'ଣ ବାପା ରହୁଛନ୍ତି ବୋଲେ ବାପା ଏମିତି ଖରାଦିନ କାଳ ହେଲେ ଏଗୁଡ଼ାକ ଶୁଆଶୁଇ କରୁଛନ୍ତି, ବର୍ଷା ହେଲେ ତମ ଘରକୁ ତା ପିଣ୍ଡାକୁ ଏମିତି ହେଉଛନ୍ତି। ଆଉ ତା ତ ବହୁତ ଅସୁବିଧା, ଆଉ କିଏ ନାହିଁ, କାର୍ଡ଼ ମାଗଜାଜ କଲେ ଖାଉଛି, ନହେଲେ କିଏ କାମ ଦେଲେ ଖାଉଛି, ଆଉ ଚାଉଳ 3 କେଜି ଯାହା ମିଳିଛି ଅଣ୍ଟୁନି ତାକୁ, ଘରଦ୍ୱାର ଖଣ୍ଡେ କରିଦେବା ପାଇଁ ତାପରେ ପଇସା ପତ୍ର ମିଳିବା କଥା, ରାଜନୀତି ହିସାବରେ କରିଦେଉନାହାନ୍ତି କିଏ ହେଲେ। ସରସ୍ୱତୀ ନିଜ ପ୍ରତି ହୋଇଥିବା ଅବହେଳାକୁ ନେଇ ବାରମ୍ବାର ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସରକାରୀ ଅଫିସରଙ୍କ ଯାଏ ଦୌଡ଼ିଥିଲେ ମଧ୍ୟ କାହା କାନରେ ତାଙ୍କର ଗୁହାରି ପଡ଼ିନି। ଗାଁରେ କେବଳ ସରସ୍ୱତୀ ନୁହନ୍ତି, ପ୍ରାୟ 40ରୁ ଉର୍ଦ୍ଧ ବୃଦ୍ଧ ବୃଦ୍ଧା ରହିଛନ୍ତି। ହେଲେ ସେମାନେ ମଧ୍ୟ ସମାନ ଅବସ୍ଥା ଭୋଗୁଛନ୍ତି। ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଗୁହାରି କଲେ ମଧ୍ୟ କୌଣସି ଫଳ ମିଳୁନଥିବା କାରଣରୁ ସେ ମଧ୍ୟ ନିଜକୁ ଅସହାୟ ଦୁର୍ବଳ ମଣୁଥିବା ପ୍ରକାଶ କରିଛନ୍ତି। ତାଙ୍କର ତ ବାର୍ଦ୍ଧକ୍ୟ ଭତ୍ତା ପେନେଲ୍ର ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାର୍ଦ୍ଧକ୍ୟ ଭତ୍ତା ଗ୍ରିଭେନ୍ସକୁ ଆଇକି 6-7 ଥର କଲେକ୍ଟର ଦେଲା ପରେ ହେଲେ ହେଇପାରୁନି। ସେମିତି ଆମ ପଞ୍ଚାୟତର ପୁରା ବିଧବା ଖାଇବାକୁ ନ ପାଇକି ପ୍ରାୟ 40-50 ଲୋକ ଅଛନ୍ତି। ପାର୍ଟି ପଲିଟିକ୍ସ, ଆମେ ଅପୋଜିଟ୍ ସରପଞ୍ଚ, ଆମେ ଡକ୍ୟୁମେଣ୍ଟ ଆଡ଼ିଙ୍ଗି ଦେଲେ ବ୍ଲକ୍ରେ ଚିରିକି ଫିଙ୍ଗାଡ଼ୁଛନ୍ତି, ତାକୁ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ହେଉନଥିଲା ଆମେ ତାକୁ ଆଡ଼ଜଷ୍ଟ କରି ଚାଉଳ ଗଣ୍ଡଗଣ୍ଡ ଦେବା। ଏବେ ତାକୁ ରାସନ କାର୍ଡ଼ ଜଣେ ଲୋକ ତ ତାକୁ ଯେତିକି ମିଳୁଥିବ ଆଉ ସେତିକିରେ ସେ ଚଳୁଛି। ତେବେ ଗାଁରେ ପ୍ରକୃତ ହିତାଧିକାରୀଙ୍କୁ କେବେ ସରକାରୀ ସହାୟତା ମିଳିବ ଆଉ କେବେ ନିଜ ହକ୍ ପାଇବେ ହିତାଧିକାରୀ ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।